ଆଜି ହେଉଛି ମହାନଗର ନିଗମ ପାଇଁ ଭୋଟ୍। ନିଜ ନିଜର ପ୍ରାର୍ଥୀଙ୍କୁ ଭୋଟ୍ ଦେବା ପାଇଁ ସମସ୍ତେ ଭୋଟର ପ୍ରସ୍ତୁତ, କିନ୍ତୁ ଭୋଟ୍ ଦେବାକୁ ଆସିବେନି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅଛନ୍ତି ଦିଲ୍ଲୀରେ। ଆଜି ଅପରାହ୍ନ 12:30 ନିଜ ବୁଥ୍ ଆର୍ଏସ୍ସି ଭିଲେଜ୍ ନୟାପଲ୍ଲୀରେ ଭୋଟ୍ ଦେବେ ବୋଲି ସୂଚନା ମିଳିଥିଲା, କିନ୍ତୁ ରାତିରେ ତାଙ୍କ ସମର୍ଥକଙ୍କ ଦ୍ୱାରା ସୂଚନା ମିଳିଛି ଯେ ଦିଲ୍ଲୀରେ ଜରୁରୀ କାମ ଅଛି, ତେଣୁ ସାଂସଦ ଭୋଟ୍ ଦେବାକୁ ଆସିପାରିବେ ନାହିଁ। ତେବେ ସାଂସଦ ଅପରାଜିତାଙ୍କର ଏଭଳି ମନୋଭାବ ଆଜି ଭୋଟରଙ୍କ ଉପରେ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। ଆଉ ଅନ୍ୟପଟେ ଶାସକ ଦଳର ନେତାଙ୍କ କହିବା କଥା, ପରାଜୟ ଭୟରେ ସାଂସଦ ଆଗୁଆ ରାସ୍ତା କାଟି ଦିଲ୍ଲୀ ପଳାଇଛନ୍ତି। ଆଉ ସାଂସଦ ନିଜ ଅହଙ୍କାରରେ ରହିଛନ୍ତି, ତେଣୁ ଏପରି ନିର୍ବାଚନରେ ଭୋଟ୍ ଦେବାକୁ ଉଚିତ ମଣି ନାହାନ୍ତି। ଭୋଟ୍ ହେଉଛି ନିଜର ଅଧିକାର, ଏହା ବିକ୍ରି ନ ହେବା ଦରକାର। ଗଣତନ୍ତ୍ରରେ ଗୋଟିଏ ଭୋଟ୍ର ମୂଲ୍ୟ ଢେର ଗୋଟିଏ ପ୍ରାର୍ଥୀ ପାଇଁ ଓ ଜଣେ ଭୋଟର ପାଇଁ, ତେଣୁ ଭୋଟ୍ ଦିନ ସରକାର ଛୁଟି ଘୋଷଣା କରନ୍ତି ଆଉ ଘରୁ ବାହାରି ସମସ୍ତଙ୍କୁ ନିଜ ମତ ଅଧିକାର ସାବ୍ୟସ୍ତ କରିବାକୁ କୁହନ୍ତି। ତେଣୁ ଜଣେ ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ପ୍ରଶାସିକା ଭୋଟ୍ ନଦେବା କେତେ ଯୁକ୍ତିଯୁକ୍ତ।